जय आदित्य नारायण, जय भास्कर। दर्शक बंधु, आपणंकु एस न्यूज टीवी को मु स्वागत करुछि। मु आचार्य क्षेत्रमन पंडित, मु आपणंकु आज साप्ताहिक राशिफल 16/3/2020 रु 22/3/2020 जाए कहिबाकु जाउछि। ओम जपा कुसुम संकाशं कस्यपेयं महादितिं धन्तारि सर्व पापघ्नं प्रणोतस्मि दिवाकरम्। ओम ग्रहरूपी परमेष्टि ग्रहरूपी जनार्दन ग्रहरूपी महेशादि ग्रह विप्रो नमः सदा। गुरु ब्रह्मा गुरु विष्णु गुरु देवो महेश्वर गुरु साक्षात परम ब्रह्म तस्मै श्री गुरवे नमः। तेबे दर्शक बंधु, प्रथमे आमे मेष राशि विषय रे विचार करिबा। मेष राशि आपणंकर प्रथमार्धरे किंचित अशुभ फल परिलक्षित हेउछि, किंतु मध्य ओ शेषरे शुभ परिलक्षित हेउछि, जहाँ फलरे कि आपणंकर सुख शांति लाभ एवं स्वास्थ्य रे उन्नति एवं भाग्योदय एवं सुवस्त्र सुखाद्य इत्यादि लाभ। किंतु प्रथमार्धरे जो अशुभत्व परिलक्षित हेउछि, तहार प्रतिकार पाई ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦେଇପାରିବେ ଓ ଘରୁ ବାହାରିବା ସମୟରେ କିଛି ମିଠା ଖାଇକି ବାହାରନ୍ତୁ, ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମେଷରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ଲାଲି ରଙ୍ଗ, ଏବଂ ଶୁଭବାର ହେଲା ମଙ୍ଗଳବାର, ଏବଂ ମିତ୍ରବାର ଗୁରୁବାର ରବିବାର ଇତ୍ୟାଦି। ଏବଂ ଆପଣ ହନୁମାନ ଚାଳିଶା ପ୍ରତ୍ୟହ ମଙ୍ଗଳବାର ପାଠ କଲେ ଆପଣ ବିଶେଷ ସୁଫଳ ପ୍ରାପ୍ତି ହେବେ। ସେହିଭଳି ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ବିଚାର କରିବା। ବୃଷ ରାଶି ଆପଣଙ୍କର ପ୍ରଥମରେ ଶୁଭ, ମଧ୍ୟ ଓ ଶେଷରେ ଅଶୁଭତ୍ଵ ପରିଲକ୍ଷିତ ହେଉଛି। ତେଣୁ ଆପଣ ପ୍ରତିକାର ସ୍ୱରୂପ, ଅଶୁଭତ୍ଵର ପ୍ରତିକାର ସ୍ୱରୂପ କମଳା ଆରାଧନା କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ଗୋଟା ହଳଦୀ ଏବଂ ଅରୁଆ ଚାଉଳ ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ବୃଷ ରାଶି ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ, କଳା ରଙ୍ଗ ଇତ୍ୟାଦି, ଏବଂ ଶୁଭବାର ହେଲା ବୁଧବାର ଏବଂ ଶୁକ୍ରବାର। ଏବଂ ଆପଣ ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର କ୍ଷୀର ଓ ଜଳ ଢାଳିଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବେ, ଏବଂ କୌଣସି ଗ୍ରହ ବିପ୍ରଙ୍କର ଆଶୀର୍ବାଦ ଆପଣ ନେଇପାରିବେ। ସେହିଭଳି ମିଥୁନ ରାଶି ପ୍ରଥମ ଓ ଶେଷ ଶୁଭ, ମଧ୍ୟମରେ କିଛିଟା ଅଶୁଭତ୍ଵ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି ଆଉ କର୍ମକ୍ଷେତ୍ରରେ ବାଧା ଏବଂ ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ, କିମ୍ବା କୌଣସି ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଇପାରିବେ ଓ ତାଙ୍କୁ ଗୋଟା ମୁଗ, ଗୋଟା ବିରି ଏବଂ ସବୁଜ ପନିପରିବା ଦାନ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ନେଇପାରିବେ। ମିଥୁନ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ ରଙ୍ଗ, କମଳା ରଙ୍ଗ, ଧଳା ରଙ୍ଗ, ନୀଳ ରଙ୍ଗ, କଳା ରଙ୍ଗ ଇତ୍ୟାଦି, ଏବଂ ଶୁଭବାର ହେଲା ବୁଧବାର ଏବଂ ମିତ୍ରବାର ଶୁକ୍ରବାର ଶନିବାର ଇତ୍ୟାଦି। ଏହିସବୁ ବାରରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ଏବଂ ବିଶେଷ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ବୁଧବାର ବିଷ୍ଣୁଙ୍କର ପୂଜା କରିପାରିବେ ଏବଂ ଓମ୍ ନମ ଭଗବତେ ବାସୁଦେବାୟ କହି ତାଙ୍କ ପାଦ ତଳେ ତୁଳସୀ ଅର୍ପଣ କରିପାରିବେ। ସେହିଭଳି କର୍କଟ ରାଶି ଆପଣଙ୍କ ପ୍ରଥମ ଓ ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭ ପରିଲକ୍ଷିତ ହେଉଛି, ଏବଂ ମଧ୍ୟମ ପ୍ରାୟତଃ ଶୁଭ ପରିଲକ୍ଷିତ ହେଉଛି।
ପ୍ରତିକାର ସ୍ୱରୂପ ଆପଣ ଶିବ ମନ୍ଦିରରେ କ୍ଷୀର ଓ ବେଲପତ୍ର ଲାଗି କରାଇ ପାରିବେ ଏବଂ କୌଣସି ଗ୍ରହିପ୍ରଙ୍କୁ ମିଶ୍ରି ଓ ଆଖୁରସ ଦାନ କରିପାରିବେ। କର୍କଟ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ରଙ୍ଗ, କମଳା ରଙ୍ଗ ଇତ୍ୟାଦି ଏବଂ ଆପଣଙ୍କର ଶୁଭ ବାର ହେଲା ସୋମବାର, ରବିବାର ଏବଂ ମଙ୍ଗଳବାର ଇତ୍ୟାଦି। ବିଶେଷ ଶୁଭତ୍ଵ ପରିଲକ୍ଷିତ ପାଇଁ ଆପଣ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ସ୍ତୋତ୍ର କବଚ ଇତ୍ୟାଦି ପାଠ କରନ୍ତୁ ଓ ପ୍ରତ୍ୟେକ ସୋମବାର ମଧ୍ୟ ପାଠ କରିପାରିବେ ଏବଂ ଶିବ ମନ୍ଦିରରେ ଯାଇ କ୍ଷୀର ଓ ଜଳ ଲାଗି କରାଇଲେ ବିଶେଷ ଶୁଭତ୍ଵ ଆପଣ ପ୍ରାପ୍ତି ହେବେ। ସେଭଳି ସିଂହ ରାଶି ଆପଣଙ୍କର ମଧ୍ୟମ ଓ ଶେଷ ଶୁଭ, ପ୍ରଥମାର୍ଦ୍ଧରେ କିଛିଟା ଅଶୁଭତ୍ଵ ପରିଲକ୍ଷିତ ହେଉଛି। ତେଣୁ ଅଶୁଭତ୍ଵର ପ୍ରତିକାର ସ୍ୱରୂପ ଆପଣ ନବଗ୍ରହ ସ୍ତୋତ୍ର ଏବଂ କବଚ ପାଠ କରିପାରିବେ କିମ୍ବା କୌଣସି ଗ୍ରହପୁରଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରିପାରିବେ ଏବଂ ତାଙ୍କୁ ତିଳକାଞ୍ଚନ ଇତ୍ୟାଦି ଦାନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ସିଂହ ରାଶି ଆପଣଙ୍କର ଶୁଭ ବାର ହେଲା ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶୁଭ ରଙ୍ଗ ହେଲା ଗୋଲାପୀ, ନାଲି, କମଳା, ଧଳା ଇତ୍ୟାଦି। ସେଭଳି ସିଂହ ରାଶି ଆପଣ ବିଶେଷ ଶୁଭତ୍ଵ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ସଦାସର୍ବଦା ପାଠ କରିପାରିବେ ଯାହାଫଳରେ ଆପଣଙ୍କର ବିଶେଷ ଉନ୍ନତି ପରିଲକ୍ଷିତ ହେବ। ସେହିଭଳି କନ୍ୟାରାଶି ଆପଣଙ୍କର ପ୍ରଥମ ଓ ଶେଷରେ ଶୁଭ, ମଧ୍ୟମରେ କିଛିଟା ଅଶୁଭ ପରିଲକ୍ଷିତ ହେଉଛି ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଅସୁସ୍ଥତା ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ ଏବଂ କୌଣସି ଗ୍ରହବିପ୍ରଙ୍କୁ ଗୋଟା ବିରି ଓ ମୁଗ ଦାନ କରିପାରିବେ। କନ୍ୟାରାଶି ଆପଣଙ୍କର ସୋମବାର ହେଲା ବୁଧବାର, ଶୁକ୍ରବାର ଏବଂ ଶନିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ, କଳା, ନୀଳ ଇତ୍ୟାଦି। ସେଭଳି ତୁଳାରାଶି ଆପଣଙ୍କର ସେତେ ଶୁଭଫଳ ଦେଖାଯାଉନି, କିଞ୍ଚିତ ଶୁଭଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ତାରାଙ୍କର ଦର୍ଶନ କରିବେ ଓ ତାଙ୍କୁ ଭୋଗ ଲାଗି ପୂଜା ଇତ୍ୟାଦି କରାଇପାରିବେ ଏବଂ କୌଣସି ଗ୍ରହପୁରଙ୍କୁ ଅରୁଆ ଚାଉଳ ଓ ସ୍ୱତେ ପୁଷ୍ପ ଦାନ କରିପାରିବେ ଓ ତାଙ୍କ ଆଶୀର୍ବାଦ ଗ୍ରହଣ କରିପାରିବେ। ତୁଳାରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ସବୁଜ ଏବଂ କଳା ଓ ନୀଳ ରଙ୍ଗ ଏବଂ ଆପଣ ଶୁଭ ବାର ହେଲା ଶୁକ୍ରବାର ଓ ବୁଧବାର। ସେଭଳି ବିଛାରାଶି ଆପଣଙ୍କର ପ୍ରଥମରେ ମଧ୍ୟମ ଶୁଭ ଓ ଶେଷରେ କିଛିଟା ଅଶୁଭ ପରିଲକ୍ଷିତ ହେଉଛି। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ବୁଟ ଓ ଗୁଡ଼ ଇତ୍ୟାଦି ଦାନ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବିଛାରାଶି ଆପଣଙ୍କର ସୋମବାର ହେଲା ମଙ୍ଗଳବାର ଏବଂ ଗୁରୁବାର ଏବଂ ରବିବାର ଓ ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି, ଗୋଲାପୀ ଏବଂ ହଳଦୀ ଇତ୍ୟାଦି। ସେଭଳି ଧନୁରାଶି ଆପଣଙ୍କର ମଧ୍ୟ ଅଶୁଭ ପ୍ରଥମ ଓ ଶେଷରେ ଶୁଭ ପରିଲକ୍ଷିତ ହେଉଛି ଯାହାଫଳରେ କି ଆପଣ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଓ ଧର୍ମ କାର୍ଯ୍ୟରେ ମତି ଓ ସୁବସ୍ତ୍ର, ସୁଖାଦ୍ୟ ଲାଭ ଇତ୍ୟାଦି ଶୁଭତ୍ଵ ପରିଲକ୍ଷିତ ହେଉଛି ଏବଂ ପ୍ରଥମରେ କିଛିଟା ମଧ୍ୟମରେ କିଛିଟା ଅଶୁଭତ୍ଵ ଯେଉଁ ପରିଲକ୍ଷିତ ହେଉଛି ତା ପ୍ରତିକାର ସ୍ୱରୂପ ଆପଣ କୌଣସି ଗ୍ରହପୁରଙ୍କୁ ହଳଦୀ ବସ୍ତ୍ର, କଦଳୀ ଇତ୍ୟାଦି ଦାନ କରନ୍ତୁ ଓ କଦଳୀ ଗଛ ମୂଳରେ ଜଳ ଦାନ କରନ୍ତୁ, ବିଶେଷ ଶୁଭତ୍ଵ ଲାଭ ହେବ। ଧନୁରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦୀ ରଙ୍ଗ, ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି ଏବଂ ଶୁଭବାର ହେଲା ଗୁରୁବାର, ମଙ୍ଗଳବାର, ରବିବାର। ବିଶେଷ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ ଏବଂ ବୃହସ୍ପତିଙ୍କର ସ୍ତୋତ୍ର କବଚ ଇତ୍ୟାଦି ପାଠ କରିଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ମକର ରାଶି ଆପଣଙ୍କର ପ୍ରଥମ ଶୁଭ, ମଧ୍ୟମରେ ଶୁଭ
ଓ ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି ତେବେ ଶନିଦେବଙ୍କର ଚାଳିଶା ଆପଣ ପାଠ କରିପାରିବେ କିମ୍ବା କୌଣସି ଗ୍ରହ ବିପରଙ୍କ ଦ୍ୱାରା ପାଠ କରାଇବେ ଏବଂ ଅଶ୍ୱତ୍ ଗଛ ମୂଳରେ ଜଳ ଢାଳିବେ, ଯାହାଫଳରେ ଆପଣ ବିଶେଷ ସୁଫଳ ପ୍ରାପ୍ତି ହେବେ। ମକର ରାଶି ଆପଣ ଶୁଭ ରଙ୍ଗ ହେଲା ନୀଳ ରଙ୍ଗ, କଳା ରଙ୍ଗ ଏବଂ ସବୁଜ ରଙ୍ଗ ଇତ୍ୟାଦି, ଏବଂ ଶୁଭବାର ହେଲା ଶନିବାର, ଶୁକ୍ରବାର ଓ ବୁଧବାର। ସେହିପରି କୁମ୍ଭ ରାଶି, କୁମ୍ଭ ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟ ଶୁଭ, ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଶନି ଚାଳିଶା, ନବଗ୍ରହ ସ୍ତୋତ୍ର, କବଚ ପାଠ କରିପାରିବେ ବା କୌଣସି ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇ ଆଶୀର୍ବାଦ ଲାଭ କରିପାରିବେ ଓ ଶ୍ରବଣ କରି ବିଶେଷ ଶୁଭତ୍ୱ ଫଳ ପ୍ରାପ୍ତ କରିପାରିବେ। କୁମ୍ଭ ରାଶି ସେଭଳି ଆପଣଙ୍କର ଶୁଭବାର ହେଲା ଶନିବାର, ବୁଧବାର, ଶୁକ୍ରବାର, ଶୁଭ ରଙ୍ଗ ହେଲା ସବୁଜ, ନୀଳ, କଳା ଇତ୍ୟାଦି। ସେହିଭଳି ମୀନରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମରେ ଶୁଭତ୍ୱ ପରିଲକ୍ଷିତ ହେଉଛି, ଶେଷରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଅଶାନ୍ତି, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହଳଦୀ ଓ ଚନ୍ଦନ ମିଶ୍ରିତ ଚନ୍ଦନ ଆପଣ ମସ୍ତକରେ ଧାରଣ କରନ୍ତୁ ଓ ଗୁରୁବାର ଦିନ କୌଣସି ଗ୍ରହ ବିପ୍ରଙ୍କୁ କଦଳୀ ଓ ବୁଟ ଡାଲି ଦାନ କରିବେ ଓ ତାଙ୍କ ସ୍ନେହ ଆଶୀର୍ବାଦ ଗ୍ରହଣ କରିପାରିବେ ଏବଂ ନିତ୍ୟ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କଲେ ବିଶେଷ ଶୁଭତ୍ୱ ଫଳ ପରିଲକ୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ସାପ୍ତାହିକ ରାଶିଫଳ। ମୁଁ ଏ ରାଶିଫଳ କାର୍ଯ୍ୟକ୍ରମରୁ ବର୍ତ୍ତମାନ ବିରତି ନେବାକୁ ଚାହୁଁଛି ଏବଂ ତା ପୂର୍ବରୁ ଶାନ୍ତି ପାଠ କରିବି, ସମସ୍ତ ମଙ୍ଗଳ କାମନା କରୁଛି। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଥ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାୟ ବଶିଷ୍ୟତେ। ଓଂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଂ ତତ୍ସତ୍। ಯದಕ್ಷರಂ ಪರಿವೇಷ್ಟಂ ಮಾತ್ರಹೀನಂ ಯದದ್ಭವೇ ತತ್ಸರ್ವಂ ಕ್ಷಮತಂ ದೇವೋ ಪ್ರಸಿದ್ಧ ಪರಮೇಶ್ವರ। ಧ್ಯಾನಮೂಲಂ ಗುರುಮೂರ್ತಿ ಪೂಜಾಮೂಲಂ ಗುರುಪದಂ ಮಂತ್ರಮೂಲಂ ಗುರುವಾಕ್ಯಂ ಮುಖ್ಯಮೂಲಂ ಗುರುಕೃಪಾ। ತ್ವಮೇವ ಮಾತಂಚ ಪಿತಾ ತ್ವಮೇವ ತ್ವಮೇವ ಬಂಧುಶ್ಚ ಸಖಾ ತ್ವಮೇವ ತ್ವಮೇವ ವಿದ್ಯಾ ದ್ರವಣಂ ತ್ವಮೇವ ತ್ವಮೇವ ಸರ್ವಂ ಮಮ ದೇವ ದೇವ। ಸರ್ವೇ ಭವಂತು ಸುಖಿನೋ ಸರ್ವೇ ಸಂತು ನಿರಾಮಯಾ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ସମସ୍ୟା ଥାଏ ତେବେ ମୋତେ କଲ୍ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମନ ପଣ୍ଡିତ, ମୋ ଯୋଗାଯୋଗ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।